ମେଡିକାଲ ବେଡ୍ରେ ମା ଆଡମିଟ୍ ହୋଇଥିଲା ଆଉ ମା ପାଖରେ ଖେଳୁଥିଲା 5 ବର୍ଷର ଶିଶୁ। ହେଲେ ଶିଶୁଟି ଉପରେ ଲୋଲୁପ ଦୃଷ୍ଟି ପକାଇଲେ ଜଣେ ରୋଗୀଙ୍କ ସମ୍ପର୍କୀୟ ଆଉ ପିଲାଟିକୁ ଚେକି ନେଇ ଅସଦାଚରଣ କରିଥିବା ଅଭିଯୋଗରେ ପୋଲିସ ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଛି। ଏଭଳି ଏକ ଲଜ୍ଜାଜନକ ଘଟଣା ମୁମ୍ବାଇର ଏକ ହସ୍ପିଟାଲରୁ ଆସିଛି। ଅଭିଯୁକ୍ତ ଜଣକ ହେଉଛନ୍ତି 26 ବର୍ଷୀୟ ଇରଫାନ ଖାନ। ପୀଡ଼ିତାଙ୍କ ମା ହସ୍ପିଟାଲରେ ଚିକିତ୍ସିତ ହେଉଥିଲେ ଏବଂ ମହିଳାଙ୍କ ଝିଅ ତାଙ୍କ ପାଖରେ ରହୁଥିଲା। ଅଭିଯୁକ୍ତଙ୍କ ସମ୍ପର୍କୀୟ ବି ଉକ୍ତ ହସ୍ପିଟାଲରେ ଚିକିତ୍ସିତ ହେଉଥିବାରୁ ସେ ହସ୍ପିଟାଲକୁ ପ୍ରାୟ ସମୟରେ ଯିବା ଆସିବା କରୁଥିଲେ, ଫଳରେ ସେମାନଙ୍କ ମଧ୍ୟରେ ପରିଚୟ ଆରମ୍ଭ ହୋଇଥିଲା। ଘଟଣା ଦିନ ପରିବାରର ଅନ୍ୟ ସଦସ୍ୟ ଆସି ପିଲାଟିକୁ ଧରି ବାହାରେ ବସିଥିଲେ ଆଉ ଏହି ସମୟର ଫାଇଦା ଉଠିଯାଇଥିଲା। ଏହି ସମୟରେ 26 ବର୍ଷୀୟ ଅଭିଯୁକ୍ତ ଇରଫାନ ସେଠାରେ ପହଞ୍ଚିଥିଲା। ବିଭିନ୍ନ ପ୍ରକାରର ଖାଦ୍ୟ ଦେବାର ପ୍ରଲୋଭନ ଦେଖାଇ ସେ ପିଲାଟିକୁ ନିଜ ସହ ବାହାରକୁ ନେଇ ପଳାଇଥିଲା। କିଛି ସମୟ ପରେ ପିଲାଟି ଚିତ୍କାର କରିବାରୁ ପରିବାର ଲୋକେ ତାକୁ ଉଦ୍ଧାର କରିଥିଲେ। ଏନେଇ ପଚରାଉଚରା କରିବାରୁ ପିଲାଟି ସବୁ ସତ କଥା କହିଥିଲା। ଘଟଣାସ୍ଥଳରେ ପରିବାର ଲୋକେ ତୁରନ୍ତ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମାମଲାର ଯାଞ୍ଚ ଆରମ୍ଭ କରି ଇରଫାନଙ୍କୁ ଗିରଫ କରିଛି। ଏହା ସହିତ ଘଟଣାର ଅଧିକ ଖୋଳତାଡ଼ ଜାରି ରଖିଛି ପୋଲିସ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ।